ପ୍ରଥମାଷ୍ଟମୀ ମାର୍ଗଶିର ମାସ ପୁରାଣ ଅନୁସାରେ ବର୍ଷର ପ୍ରଥମ ମାସ। କୃଷ୍ଣପକ୍ଷ ଅଷ୍ଟମୀ ପ୍ରଥମ ଅଷ୍ଟମୀ। ଜ୍ୟେଷ୍ଠଙ୍କୁ ପ୍ରାଧାନ୍ୟ। ପ୍ରଥମାଷ୍ଟମୀରେ ପ୍ରଥମ ସନ୍ତାନର ମଙ୍ଗଳ ମନାସି ନୂଆ ବିରି ଚାଉଳରେ ହଳଦୀ ପତ୍ରରେ ଏଣ୍ଡୁରି ପିଠା ଖୁଆଇ, ନୂତନ ବସ୍ତ୍ର ପିନ୍ଧାଇ, କଳସ ରଖି ପିଢ଼ାରେ ବସାଇ ବନ୍ଦାପନା, ଯାହାକୁ ଆମେ ସୌଭାଗିନୀ ଅଷ୍ଟମୀ କହିଥାଉ। ମାମୁଁ ଘର ହିଁ ଭଣଜା ଭାଣିଜୀକୁ ଅଷ୍ଟମୀ କରିବାର ସୌଭାଗ୍ୟ ଲାଭ କରିଥାନ୍ତି। କଥାରେ ଅଛି ପରା, ମାମୁଁ ଅଷ୍ଟମୀ ବନ୍ଧୁ। ଏହି ଅଷ୍ଟମୀରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ମଧ୍ୟ ପ୍ରାଚୀ ନଦୀ ତଟ ମାଧବ ଗ୍ରାମର ମାଧବାନନ୍ଦଙ୍କ ପକ୍ଷରୁ ପଢୁଆଁ ହେବା ପାଇଁ ପାଟ ବସ୍ତ୍ର ଆସେ। ସେହିପରି ଲିଙ୍ଗରାଜଙ୍କ ମାମୁଁ ଘର କପାଳି ମଠ କୁ ପଢୁଆଁ ହେବା ପାଇଁ ଯାତ୍ରା କରନ୍ତି ଲିଙ୍ଗରାଜ ମହାପ୍ରଭୁ, ଯାହା ଲିଙ୍ଗରାଜଙ୍କ ଆଦ୍ୟ ଯାତ୍ରା। ଆଉ ମଧ୍ୟ ଏହି ଅଷ୍ଟମୀ ତିଥିରେ କାଳ ଭୈରବ ପୃଥିବୀର ଶାନ୍ତି ସ୍ଥାପନା ପାଇଁ ଆବିର୍ଭୂତ ହୋଇଥିଲେ। ଭଗବାନ ବିଷ୍ଣୁ ପାପ ନାମକ ଅସୁରକୁ ଏହି ଅଷ୍ଟମୀ ତିଥିରେ ନିଧନ କରିଥିଲେ ଆଉ ପୁଣ୍ୟାଲୋକ ଦେଖାଇଥିଲେ ଜଗତକୁ। ଅଷ୍ଟମୀ ତିଥି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ବର୍ଷ ଭିତରେ ପ୍ରଥମାଷ୍ଟମୀ, ପରଶୁରାମାଷ୍ଟମୀ, ଜନ୍ମାଷ୍ଟମୀ, ରାଧାଷ୍ଟମୀ, ମୂଳାଷ୍ଟମୀ, ମହାଷ୍ଟମୀ, ଗୋଷ୍ଠାଷ୍ଟମୀ, ଭୀଷ୍ମାଷ୍ଟମୀ, ଅଶୋକାଷ୍ଟମୀ ଆଦି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ।